ସମସ୍ତଙ୍କର କରିଦଉଛି ହେଲେ ବି ସରକାର, ଆଉ ଆମ ପାଇଁ ମେମ୍ବର ବି ନାହିଁ, ସରପଞ୍ଚ ବି ନାହିଁ, କେହି ନାହିଁ। ବାଟ ହୁଡ଼ୁଛି ଆବାସ ଯୋଜନା, ଡାଳ କୁଡ଼ିଆ ଘରେ ଦୀର୍ଘ ବର୍ଷ ଧରି ରହିଲେ ସୁଦ୍ଧା ପ୍ରଶାସନର ନିଘା ନାହିଁ। କେତେବେଳେ ଖୋଲା ଆକାଶ ତଳେ ତ ପୁଣି କେତେବେଳେ ଭଙ୍ଗା ଦଦରା ଘରର ବାରଣ୍ଡାରେ ଜୀବନ କାଟୁଛନ୍ତି ଏକାଧିକ ପରିବାର। ଭଙ୍ଗା ଦଦରା ଘରେ ପଖାଳ ଖାଇବା ସହିତ ଡାଳ ଛପର ନଡ଼ା ଝାଟିମାଟି ଘରକୁ ସରକାରୀ ସହାୟତା କହିଲେ କେଇ କେଜି ଚାଉଳ, ଯେଉଁଠି ରାତି ପାହିଲେ ପେଟ ପାଇଁ ଚିନ୍ତା କରିବାକୁ ପଡ଼େ। ସେଠାରେ ପକ୍କା ଘର ନିର୍ମାଣ କରିବା ପରିବାର ପାଖରେ ଅସମ୍ଭବ। ଘର ପାଇଁ ଅସୁବିଧା ଅଛି, ଭାଙ୍ଗି ଯାଉଛି, ପବନ ବର୍ଷା ଦେଲେ ଗଡ଼ୁଛେ, ସେଇଟା ଟିକେ ଅସୁବିଧା ଅଛି। ଆଉ ମେମ୍ବର ଆଉ ସରପଞ୍ଚକୁ କହିଲେ ଜଣେଇଲେ ବେଡିଓକୁ ମିଳିବ ମିଳିବ କହୁଛନ୍ତି, ନାହିଁ ତ ମିଳୁ ନାହିଁ। ସାର୍ ଘର ତିଆରି କରୁନାହିଁ, ଛେପରି ଘର ଅଛନ୍ତି, କେମିତି ରହୁଛନ୍ତି? ଏ ପାଣି ଗଡ଼ୁଛି ସେମିତି ଆଉ। କେତେ ବର୍ଷ ହେଲାଣି ଏମିତି ରହୁଛନ୍ତି? ଏଠି ବହୁତ ବର୍ଷ ହେଇଗଲାଣି, ଆମ ଅଜାବୁଡ଼ା ଥିଲା ବେଳୁ ଥିବ। ଦେଖୁଛ ତ ଘର ଦୁଆର ଭାଙ୍ଗିଗଲା, ପବନ ବର୍ଷା ଦେଲା, ଆଉ ଘର ତ ସରକାରକୁ କହି କହି କାହିଁ ଘର ତ ଦେଉନି, ଆଉ କି କରମୁ? ସରକାରକୁ ଯେତେ କହିଲେ ବି ତ ଘର ଦେଉନି, ଆଉ ମେମ୍ବର ସରପଞ୍ଚକୁ ତ କହିଲେ ଆସିବ ଆସିବ କହୁଛି, ଆମ ନାଁରେ କରୁଛନ୍ତି କି ନାହିଁ କି ସେଟା ଆମେ କେମିତି ଜାଣିମୁ? ଦେଖୁଛ ଘର ଛପର ହେଇଗଲାନି ରାସ୍ତା ଆସିକିନା, ହେଲେ ବି ତ ସରକାର କାହିଁ ଘର ତ ଦେଉନାହିଁ ଆମକୁ। ତାଙ୍କ ଭାବେ ହେଲେ ସରକାର ଦେବେ, ନାହିଁ ହେଲେ ନାହିଁ, ଆଉ ସେମିତି ଛପର ଘର ହେଲେ ଥିମୁ ଆଉ କିସ କରମୁ? କାଦଡ଼ିଆ ଓ ବୀମା ସାହିର ଏକାଧିକ ପରିବାର ଯେଉଁମାନେ ଆବାସ ଯୋଜନାରେ ଘର ଖଣ୍ଡିଏ ପାଇଁ ବହୁବାର ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନିକ ଅଧିକାରୀମାନଙ୍କୁ ଅଭିଯୋଗ କଲେ ମଧ୍ୟ ଫଳଶୂନ। ତେବେ କାହିଁକି ଏହି ଏକାଧିକ ପରିବାରଙ୍କୁ ଓ ପ୍ରକୃତ ହିତାଧିକାରୀଙ୍କ ପାଖରେ ଘର ଖଣ୍ଡିଏ ପହଞ୍ଚି ପାରିଲା ନାହିଁ? ବାସ୍ତବରେ ଏଥିରୁ ସ୍ପଷ୍ଟ ପ୍ରମାଣିତ ଯେ ସ୍ଥାୟୀ ସରକାର ଗ୍ରାମାଞ୍ଚଳରେ ବସବାସ କରୁଥିବା ନିରୀହ ଗରିବ ଆଦିବାସୀ ଲୋକଙ୍କ କେତେ ବିକାଶ କରିଛନ୍ତି। ଆମର ଘର ନାହିଁ, ଆମର ଚୁଆଟାରେ ଚାଉଳ ପାଇ ନାହିଁ, ସାତ ବର୍ଷ ଫୁରିଲା, ଆମର ପାଣି ନାହିଁ, ଗାଧୁଆର ପାଣି ବି ଅସୁବିଧା ହେଉଛି, ଆମର ବହୁତ କଷ୍ଟ। ସରପଞ୍ଚକୁ ବିଡ଼ିଓଙ୍କୁ ଜଣାଇଛନ୍ତି ଏ ବାବଦରେ, ଘର ବାବଦରେ ମୁଁ କହିଥିଲୁ ଯେ କାହିଁ ଏବେ ବିକାଶ ନାହିଁ। ଏ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଘର ପାଇଁ ଯେତେବେଳେ ଲିଷ୍ଟ ଆସିଥିଲା, ଆସିଛି ଆପଣଙ୍କ ନାମ ଘର ଅଛି? କରିଥିଲୁ ଯେ ଆସିନି। ଆସିନି, କେତେ ଦିନ ହେଲାଣି ଏମିତି ରହୁଛନ୍ତି? ହେଲାଣି 4 ବର୍ଷ ନା 5 ବର୍ଷ ହେଲାଣି ଏଠି ରହିଛି। ଏତେ ଲେଖାଟା ହେଇଛି ଦେଇଛୁ, କିଛି ମିଳୁନାହିଁ ଘର। ଆଗ ଥର ସେମିତି ପବନ ଅତ୍ୟାରେ ସେମିତି ନେଇଗଲେ ଏମିତି ହେଇଗଲା। କେତେ ବର୍ଷ ହେଲାଣି ଏମିତି ଭଙ୍ଗା ଘରେ ରହୁଛନ୍ତି? 3-4 ବର୍ଷ ଆଜ୍ଞା। ବର୍ଷା ଦିନେ କେମିତି ରହୁଥିଲେ? ବର୍ଷା ଦିନେ ଆଜ୍ଞା ଏମିତି ତିରପଲ ଟାଙ୍କି ରହିଥିଲେ। ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଅଦିନିଆ ବର୍ଷା ହେଉ, କାଳ ବୈଶାଖୀ ହେଉ, ଯେଉଁ ଆସୁଛି ଏବଂ ଲୋକଙ୍କର ଘର ଦ୍ୱାର ଭାଙ୍ଗୁଛି, ଏବଂ ଯେଉଁ ଯୋଗ୍ୟ ହିତାଧିକାରୀ ଆପଣ ଦେଖିବେ ଯେଉଁମାନଙ୍କର ଘର ଦ୍ୱାର ଭାଙ୍ଗିଛି କିମ୍ବା ପାଇବାର ଯୋଗ୍ୟ ଅଛ, ସେମାନେ ବି ବର୍ତ୍ତମାନ ମାନେ ଯେଉଁ ଅବସ୍ଥାରେ ଅଛନ୍ତି। ଏଥିରେ ଯେଉଁ ଯେଉଁ ଲୋକମାନଙ୍କର ଆପଣ ଦେଖିବେ ଗରିବ ଲୋକ ଭତ୍ତା ପାଉନଥିବେ, ତାଙ୍କର ଘର ଆସିନଥିବ, ଆଉ ଯେଉଁ ଯେଉଁ ଲୋକଙ୍କର ଭଲ ସମ୍ବଳ ଅଛି ସେମାନେ ପାଇଯାଉଛନ୍ତି। ଏଇଟା ଏତେ ବର୍ଷ ଶାସନ କଲାପରେ ଗ୍ରାଉଣ୍ଡ ରିଆଲିଟି ଏବଂ କ'ଣ ରାଜ୍ୟ ସରକାର ଆକଳନ କରିପାରୁନାହାନ୍ତି, ଏଠି ପ୍ରଶାସନ ବି ଆସିକି ଦେଖୁନି କି ଅନ୍ୟାନ୍ୟ ଯେଉଁ ତାଙ୍କର ରାଜନୀତିକ ବିଜୁ ଜନତା ଦଳ ଲୋକ ମଧ୍ୟ ଏଥିରେ ଯାହା ହେଲେ ବି କେବେ ଦେଖା ବି ଦିଅନ୍ତିନି, ଏଇଟା ସତ କଥା। ଆଦିବାସୀ ଶ୍ରେଣୀର ଲୋକମାନେ ଏମାନେ ବହୁବାର ସରପଞ୍ଚଙ୍କ ଠାରୁ ଆରମ୍ଭ କରିକି ବ୍ଲକ ପ୍ରଶାସନିକ ଅଧିକାରୀମାନଙ୍କ ପର୍ଯ୍ୟନ୍ତ ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ। ତେବେ ଏ ଖବର ପ୍ରସାରଣ ପରେ କେବେ ଏମାନଙ୍କ ପ୍ରତି ସରକାରଙ୍କର କିମ୍ବା ଏହି ପ୍ରଶାସନିକ ଅଧିକାରୀମାନଙ୍କର ଶୁଭ ଦୃଷ୍ଟି ପଡ଼ୁଛି ତାହା ଦେଖିବାକୁ ବାକି ରହିଲା।